ଶିବଙ୍କର ଗୁରୁବାର ନା ଦେଖିଲେ ଭାଇମାନେ ସମସ୍ତେ ଗୀତ ଶୁଣନ୍ତି। ଏ କାଳିକା ବାଡ଼ି ମାଟି ଏମିତି ସେମିତି ମାଟି ନାହିଁ, ଜଗନ୍ନାଥଙ୍କର ମାଟି, ଈଶାନେଶ୍ୱରଙ୍କର ମାଟି, ହଁ କି ନାହିଁ? ଶିବ ଦରବାର ଜୋରେ ଶିବ ଦରବାର ଭାଇମାନେ ମୋର ଜମିରେ ଛିଡ଼ା ହେଇଥିବା ଜମିଦାର ଭାଇମାନଙ୍କୁ ପୁଣି ଥରେ କହୁଛି, ଦୁଇ ଆଡେ ଗୋଟେ କରତାଳି ହଉ ଏବଂ ଚୌକିରେ ବସିଥିବା ଚୌକିଦାର ଭାଇମାନେ ମଧ୍ୟ ଗୋଟେ କରତାଳି ଦିଅନ୍ତୁ। ଶିବ ଦରବାର ଆଲୋ ତୁଳସୀ ମନ୍ଦିର ଯିବା ସୁଖ ଆଣିବା, ଆଲୋ ତୁଳସୀ ମନ୍ଦିର ଯିବା ସୁଖ ଆଣିବା। ଆଲୋ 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 ତୁଳସିଆ ଶିବ ଦରବାର ସୋମବାରିଆ, ଶିବ ଦରବାର ସୋମବାରିଆ, ଆଲୋ ତୁଳସୀ ମନ୍ଦିର ଯିବା ଆମେ ଭୋଗ ପକେଇକି ସୁଖ ଆଣିବା ଆଣିବା ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା ଆମେ ଭୋଗ ପକେଇକି ସୁଖ ଆଣିବା।
ସତରେ ଏତେ ଭକ୍ତ ଭଜନ ଏମିତି ମଜା ଲାଗେ ଏବଂ ଯେତିକି ସମୟ ବସିଛନ୍ତି ପ୍ରଭୁଙ୍କ କାମରେ ନିଜକୁ ନିୟୋଜିତ କରିଦେଲେ ତାଙ୍କ ଭାବ ଭକ୍ତିରେ ମଜି ଯାଆନ୍ତି ଦେଖିବେ ଜୀବନରେ ରୋଗ ଆସିବନି। ରୋଗ ଆସିବ କି? ସବୁ ରୋଗ ଦୂର ହେଇଯିବ। ଯେତେ ଜୋରରେ କରତାଳି ହରିବୋଲ ହୁଳହୁଳି ହେବ ସେତେ ଜୋରରେ ସବୁ ରୋଗ ଦୂର ହେଇଯିବ। ଆଚ୍ଛା ଗୋଟେ ଆନନ୍ଦ କୁମାର जय जगन्नाथ स्वामी की जय, राधा कृष्ण की जय, सनेश्वर महादेव की। आलो तुलसी मंदिर देखिए इतने सुंदर म्यूजिशियन